ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ହେଲା। ସେଇ ଯୋଉ ଏଇ ଯୋଉ ଏଇ ଯୋଉ ଲାଗିନି, ଏଠି କାକୁଡ଼ି ଲାଗିଛି, ତାଙ୍କର ଲାଗିଛି ଏଠି କାକୁଡ଼ି ଲାଗିଛି, ଜହ୍ନି ଲାଗିଛି, ଏଇଠି ଏ ବିଲମାନଙ୍କ ସବୁ ଲାଗିଛି। ସେ ସବୁବେଳେ ଏଇଠିକି ହିଁ ଆସେ। ଆମ ଘରଠୁ ତାଙ୍କର ଘର ବହୁତ କମ୍ ବାଟ, ବୋଲେ 50 ମିଟର ହବ। ମାନେ ଆମ ଗାଁ ସେଟା, ଇଏ ତାଙ୍କ ଗାଁ ଏପଟେ, ଆମ ଗାଁ ଏପଟେ, ତାଙ୍କ ତାଙ୍କ ଘର ପଛପଟେ ଆମ ଘର। କିନ୍ତୁ ଫରକ ହେଉଛି କ'ଣ? ଫରକ ହେଉଛି କ'ଣ, ତାଙ୍କ ଘର, ତାଙ୍କର ବିଲ ଏଇଠି, ତାଙ୍କ ବିଲ ଏଇଠୁ ଏତେ ବାଟ, ତାଙ୍କର ବିଲ ବହୁତ ବାଟ ଲମ୍ବିଛି। ଆଉ ମୁଁ ତାକୁ ଭଲ ପାଉଥିଲି, କାରଣ ସିଏ ଗୋଟେ ହାଇ କାଷ୍ଟର ଗୋଟେ ଝିଅ ଥିଲା, ମୁଁ ଲୋ କାଷ୍ଟ। କିନ୍ତୁ ତଥାପି ସେ ମୋତେ ଭଲ ପାଇଥିଲା। କିନ୍ତୁ ଭାଇ, ସିଏ ଆଜି ବାହା ହେଇକି ତାର ପୁଅଟେ, କିନ୍ତୁ ଆମେ ଯେମିତି ସେମିତି। ମୁଁ ତାକୁ ବହୁତ ଭଲ ପାଉଥିଲି ଭାଇ, କିନ୍ତୁ ସିଏ ଶେଷରେ ଫାଇନାଲି ବାହା ହେଇଗଲା, ତାର ପୁଅଟେ। ହଉ, ସେ ଯୋଉଠି ରହୁ, ଭଲରେ ରହୁ। ତାଙ୍କ ଘର ବି ଭିତରେ ପଛପଟେ ଅଛି, ମୁଁ ତ ଦେଖେଇ ପାରିବିନି, ବାସ୍ ସେ ଜାଗାଟା ଦେଖୁଛି ଭାଇ। ଆଉ ମୁଁ ଆଜି ଛୁଟିରେ ଆଜି 2 ଦିନ ପାଇଁ ଆସିଛି ଗାଁକୁ, କିନ୍ତୁ ଏଇ ଯୋଉ ଜାମ, ଏଇ ଯୋଉ ଜାଗା ଦେଖିଲେ ନା, ସେ ମୋର ବହୁତ ମନେ ପଡ଼ୁଛି ଭାଇ, ବହୁତ ମନେ ପଡ଼ୁଛି। ହଉ ଭାଇ, ସେ ଯୋଉଠି ରହୁ, ଭଲ ରହୁ ଭାଇ, ଯୋଉଠି ଥାଉ, ଯାହା ଯୋଉଠି ଥାଉ, ଭଲରେ ଥାଉ, ଭଗବାନ ତ ଭଲରେ ରଖନ୍ତୁ।